এইটা বাড়ো সিংহটারে বাড়ো বাড়ো এ বাড়ো সিংহ ନାଇଁ ବେ ମାତାରି ଏଇଟା ହଉଛି ପୁରା ହରିଣଟାରେ ବାଳ ମାତାରି ଶୁଣା ଏଇଟା ବାଳ ସିଂହଟା ପୁରା ବେ ବାଳ ନାଇଁ ବେ ଗାଳି ମରା ଏଇଟା ହରିଣଟା ପୁରା ବେ ବାଳ ବାଳ ପଥରଟା ମାରିଦେବି ରେ ବାଳ ମୁଁ ଯାଉଛି ରେ ବାଳ ଏଇଟା ବାଡ଼ିଟାରେ ବାଳ ମୁଁ ମାରି ଦେଖେ ନାଇଁ ବେ ବାଳ କିଛି ହେବନି ହଁ ତାହେଲେ ଯାଅ ନାଇଁ ରେ ବାଳ ଏଇଟା ତ ସିଂହ ନାଇଁ ବାଳ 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 ରାତିରେ ପୁଷି ଗଲି ରେ ବାଳ ମୁଁ ଯାହା କରିବି ରେ ବାଳ ମୁଁ ବି ଯାଏ ରେ ବାଳ ଏବେ ବାଳ ଏ ବାଳ ବାଘଟାରେ ଖାଇବି ରେ ବାଳ ତୋତେ ରେ ବଳଦଗାରେ ବାଳ ସିଂହଟା ଖାଇଦେଲା କି କାହିଁ ଗଲେ ରେ ବାଳ ବଳଦଗା ବାଳ ଚାଲ ରେ ବାଳ ପଳେଇବା ଚାଲ ହାତୀ ଆଇଲା ରେ ବାଳ ଏ ବାଳ ମାଦାରୀ ବଳଦଗା ପଶି ଯାଇଛନ୍ତି ରେ ବାଳ ବାହାର କରିଦିଏ ରେ ବାଳ ବଳଦ ନମ୍ବର 1 ବାଳ ବଳଦ ନମ୍ବର 2 ମୁଁ ଟିକେ ପାଣି ପିଏ ରେ ବାଳ ଯାଉ ରେ ବାଳ ଯାଉ ଯାଉ ରେ ବାଳ ଠିକ କରୁଥିଲେ ହଁ ହଁ ରେ ବାଳ ମୁଁ ଯାଏ ହାତୀ ଗାଡ଼ି ଘୋଡ଼ା ବାଳ ବଞ୍ଚେଇ ଦେଲା ହଁ ରେ ବାଳ ଠିକ କହିଛୁ ହଁ ରେ ବାଳ ଗାଡ଼ି ଘୋଡ଼ା ହାତୀ ବଞ୍ଚେଇ ଦେଲା ରେ ବାଳ ଠିକ କହିଛୁ ଆଜି ପାଇଁ ଏତିକି ରେ ବାଳ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଏଣ୍ଡ କମେଣ୍ଟ ସବସ୍କ୍ରାଇବ କରିଦେବ ରେ ବାଳ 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 ବାଳ